ଚଳିବ ତାଙ୍କ ଦୁନିଆ ମାନନୀୟ ମୁଖ୍ୟମନ୍ତ୍ରୀ ଆହେ ମାନ୍ୟବର ସଙ୍ଗୀତରେ ଚଳୁଛନ୍ତି କେତେ କଳାକାର ମାନନୀୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର ତାଙ୍କ କଥା ଟିକେ ବୁଝୁନ କିଆ କେମିତି ଚଳିବ ତାଙ୍କ ଦୁନିଆ ହଏ ବିପଦ ବେଳରେ ଟିକେ ତାଙ୍କ କଥା ବୁଝ ମାନନୀୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର ଆଜି ଆମେ ସାରା ଓଡ଼ିଶାର କଳାକାର ପରିବାର ଉମାବା ତରଫରୁ ଏ ଯେଉଁ ନୂଆ ଗାଇଡ଼ଲାଇନ୍ ସରକାରଙ୍କର ବାହାରିଛି ସେଥିରେ ଯେଉଁ ନିର୍ଦ୍ଦେଶ ଅଛି କଳାକାରମାନେ କେବଳ ମଞ୍ଚ କଳାକାର ଯେଉଁମାନେ ବାହାରେ ଆସିକି ପ୍ରୋଗ୍ରାମ୍ କରନ୍ତି ସେଗୁଡ଼ିକ ବନ୍ଦ ରହିବା ସହିତ ଆଉ ସମସ୍ତ ଜିନିଷ ଖୋଲିଯିବ ଏହାର କାରଣ କେଉଁ ଆଧାରରେ ଏସବୁ ପକ୍ଷପାତ କରାଯାଇଛି କଳାକାରମାନଙ୍କ ସାଙ୍ଗରେ ଯେଉଁମାନେ ଦେଢ଼ ବର୍ଷ ଦୁଇ ବର୍ଷ ହେଲା ଆମର ଏ ପ୍ୟାଣ୍ଡେମିକରେ ସମ୍ପୂର୍ଣ୍ଣ ରୋଜଗାରହୀନ ହୋଇକି ବହୁତ କଳାକାର ବହୁତ ଅବସ୍ଥାରେ ଅଛନ୍ତି ତେଣୁ ବର୍ତ୍ତମାନ ଯେଉଁ ସରକାର ସବୁ ଫ୍ରି କରିଦେଲେ ଆମକୁ ମାନେ ଅନୁଦାନ ଦରକାର ନାହିଁ ସରକାରଙ୍କୁ କେବେ ବି କଳାକାର ଚାହିଁନି କି ବି ସରକାରଙ୍କ ପାଖରେ ସେମିତି କୌଣସି ନାହିଁ ଯେ ଆଙ୍କୁ ଟଙ୍କିକିଆ ଚାଉଳ ଦରକାର ତାଙ୍କୁ ଆମକୁ ଦରକାର ସେମିତି କୌଣସି ନିୟମ କାନୁନରେ ଆମେ ନାହୁଁ ସେ ସିଷ୍ଟମରେ ବି ନାହୁଁ ନା କି ଚାକିରି ବୋଝ ତାଙ୍କୁ ଦେଇଛୁ କଳାକାରମାନେ କେବେ ବି ଦେଇନାହାନ୍ତି ସେମାନେ ଟିକସ ଖଜଣା ସବୁ ଦେଉଛନ୍ତି କିନ୍ତୁ ଯେତେବେଳେ ସମସ୍ତଙ୍କର ସବୁ ଜୀବିକା ଜୀବନ ସମସ୍ତଙ୍କର ଖୋଲିଲା ଏ ସମୟରେ ଆଜି ସେପ୍ଟେମ୍ବର 1 କାଲି ଗାଇଡ଼ଲାଇନ୍ରେ ଦେଖିଲୁ ଯେ ଆମର କଳାକାରମାନଙ୍କର ଯେଉଁ ମଞ୍ଚ କଳାକାର ଯେଉଁମାନେ ବାହାରେ ଆସିକି ପରଫର୍ମ କରନ୍ତି ସେମାନଙ୍କର କୌଣସି ପ୍ରକାର ଖୋଲିଲାନି ତେଣୁ ମୋତେ ଆଉ ଆମର ଉମାବା ପରିବାର ଆଉ ସାରା ଓଡ଼ିଶାର କଳାକାର ପରିବାର ତରଫରୁ ଆମକୁ ଲାଗିଲା ଯେ ଆମକୁ ସରକାର ପାଖରେ ଲିଖିତ ଭାବରେ କିଛି ଜଣାଇବାକୁ ପଡ଼ିବ ତେଣୁ ଆମକୁ ଏଇ ଏଇ ଯେଉଁ ଆସିଛୁ ଆମେ ଆମକୁ ଅନୁମତି ଦରକାର ଅନୁଦାନ ଦରକାର ନାହିଁ ଆମର ସମସ୍ତ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଥିରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ କାରଣ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ମାନେ ସମସ୍ତଙ୍କର ସବୁ ଖୋଲିବ ଆମେ କାହିଁ ବନ୍ଦ ହବୁ ଏତିକି ଆଉ ମୋତେ ଅଧିକ ସରକାରଙ୍କୁ କ'ଣ କରିବି ଆପଣଙ୍କର ଯେଉଁ ନିୟମ କରିଛନ୍ତି ସରକାରଙ୍କର ମୁଁ ବିନମ୍ର ଭାବରେ ସେଥିରେ ମୋର ଆଉ ଉମାବା ପରିବାରର ଅସହମତି ଜଣାଉଛି ଧନ୍ୟବାଦ ନମସ୍କାର ମୁଁ ଉମା ତରଫରୁ ଆମେ ସାରା ଓଡ଼ିଶାର ଯେତେ କଳାକାର ମଞ୍ଚ କଳାକାରମାନେ ଅଛୁ ବା ଯେତେ କଳାକାର ଅଛନ୍ତି ଯେଉଁମାନେ କଳାକୁ ପ୍ରଫେସନ୍ କରି ବଞ୍ଚନ୍ତି ଦୀର୍ଘ 17-18 ମାସ ହେଲା ସେମାନଙ୍କର ତାଙ୍କର କାମ ବନ୍ଦ ଅଛି ସମସ୍ତେ ଜାଣିଛନ୍ତି ଆଉ ଏଇ ଯେଉଁ ଆମର ନୂଆ ଗାଇଡ଼ଲାଇନ୍ ବାହାରିଲା ଏଇ ମାସର ଆମେ ଅପେକ୍ଷା କରିଥିଲୁ ଯେ ବୋଧେ ଆମ ପାଇଁ କିଛି ଶୁଭ ଖବର ଆସିବ କିନ୍ତୁ ଆମେ ବହୁତ ସମୟ ନେଇ ରହିଲୁ ଟିଭିକୁ ଯେ ଆମର SRC କହିବେ କାଳେ କଳାକାରଙ୍କର ମଞ୍ଚ ସେ 200-250 ଲୋକଙ୍କ ଭିତରେ ଖୋଲିବ କି କ'ଣ ଏହା ଭାବିଥିଲୁ କିନ୍ତୁ ବାହାଘର ମୃତ୍ୟୁଘର 200-250ରେ ଖୋଲିଲା ଆମେ ଅପେକ୍ଷା କରି ଆମର ନାହିଁ ଲାଷ୍ଟକୁ ବଡ଼ ଦୁଃଖର କଥା ଯେ ଆପଣମାନେ ବିଶ୍ୱାସ କରିବେନି ଯେଉଁ ଅବସ୍ଥାରେ କଳାକାରମାନେ ଅଛନ୍ତି ସମସ୍ତଙ୍କର କାହିଁକିନା ଛୋଟ ଦୋକାନଟେ ହେଉ ତା'ର ବି ଗୁଜୁରାଣ ଚାଲିଛି ଆପଣଙ୍କର ଯେତେ ଆମେ ତ ଆମେ ଆମେ କଳାକାରମାନେ ଆମେ କେବେ ଗଭର୍ଣ୍ଣମେଣ୍ଟର ଅନୁଦାନକୁ ଅପେକ୍ଷା କରୁନୁ ଆମେ ନିଜ ନିଜ ଭଗବାନଙ୍କର ଆଶୀର୍ବାଦ ଟ୍ୟାଲେଣ୍ଟରେ ଆମେ ଆମର ନିଜେ ଆମେ ଆମର ଭରଣ ପୋଷଣ କରୁଥିଲୁ ଆମ ପରିବାରକୁ ଆମ ପିଲାମାନଙ୍କୁ କିନ୍ତୁ ଆମକୁ ସେଇଥିରୁ ବଞ୍ଚିତ କରାଯାଇଛି ହଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଇଛି ଆମେ ଜାଣୁଛୁ ଆମେ ତ ସବୁ ଗାଇଡ଼ଲାଇନ୍ ଆମେ ସବୁଠାରୁ ଅଧିକା ଗାଇଡ଼ଲାଇନ୍ ମାନିଛୁ ଆମେ 2 ବର୍ଷ ଗାଇଡ଼ଲାଇନ୍ ଭିତରେ ଆମେ ଆମ କର୍ମକୁ ଛାଡ଼ିଛୁ ଆଉ କେହି ଛାଡ଼ିନାହାନ୍ତି ଆମ ଭଳିଆ ଆଉ ସମସ୍ତଙ୍କର କାମ 2 ମାସ ବନ୍ଦ ହେଲା ତା'ର ଖୋଲିଗଲା କିନ୍ତୁ ଆମର 2 ବର୍ଷ ବନ୍ଦ ହେଇଛି ଖୋଲୁନି ତେଣୁ ଆମେ ସବୁଠାରୁ ମାନିବା ଲୋକକୁ ଆମକୁ ହିଁ ବହୁତ ମାନେ ଆମ ପ୍ରତି ଅନ୍ୟାୟ କରାଯାଇଛି ମୋତେ ଲାଗୁଛି ତେଣୁ ନିହାତି ଆମେ ଆମର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଆମେ ଗଭର୍ଣ୍ଣମେଣ୍ଟ ଆମରି ଦ୍ୱାରା ହିଁ ପାଉଛନ୍ତି କଳାକାରମାନେ କାମ କଲେ ହିଁ ପାଆନ୍ତି ତେଣୁ ଗୋଟେ ଡିପାର୍ଟମେଣ୍ଟ ଅଛି କଲଚର ଡିପାର୍ଟମେଣ୍ଟ ଥାଇ ମଧ୍ୟ ଆମେ କଳାକାରମାନେ ଯଦି ନାହାନ୍ତି ଡିପାର୍ଟମେଣ୍ଟକୁ କ'ଣ ପାଇଁ ମୁଁ ବି ଜାଣିନି।
ତେଣୁ ଏଇସବୁ କଥାକୁ ଟିକେ ଧ୍ୟାନ ଦେବା ଦରକାର ଯେ କଳାକାର ଗୋଟେ ସ୍ୱତନ୍ତ୍ର ଗୋଟେ ସେମାନଙ୍କର ଗୋଟେ ପରିବାର ଅଛି, ସେମାନଙ୍କର ବାପା ମା, ତାଙ୍କର ରୋଗ ଅଛି, ତାଙ୍କର ଖର୍ଚ୍ଚ ଅଛି। ବହୁତ କଳାକାର ମାନେ ତାଙ୍କର ପ୍ରଫେସନ୍ ଚେଞ୍ଜ କରିସାରିଲେଣି, ତାଙ୍କର ଅବସ୍ଥା ଖରାପ, ଶୋଚନୀୟ ଅବସ୍ଥା। କିଛି କଳାକାର ଆମେ ଯେଉଁ ଆଜି ଛିଡ଼ା ହେଇଛୁ, ଆମେ କେଉଁଠି କେଉଁଠି ଟିକେ କେଉଁଠି ଗୋଟେ ଗୀତ ଗାଇଦେଲୁ, ଦୁଇ ପଇସା ପାଇଲୁ, କି ଆମ ନୂଆ ଗୀତ ଲେଖୁଛନ୍ତି ତାଙ୍କର ପପୁଲାରିଟି ପାଇଁ ଆମକୁ ଗୀତ ଗାଉଛନ୍ତି ଦୁଇ ପଇସା ଦେଇକି, ଆମ ତଥାପି ସେଥିରେ ଘର ଭଡ଼ା ଉଠୁନି। ତେଣୁ ଆମେ ଯେଉଁ ଦେଖାଯାଉଛୁ, ଆମେ ଏତିକି ଲୋକ ବହୁତ ଲକ୍ଷ ଲକ୍ଷ କଳାକାର ଅଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଯେମିତି ସମସ୍ତଙ୍କ ପ୍ରତି ନଜର ଅଛି ଯେ ଆମେ ବି ଭୋଟର, ଆମେ ବି ଇଣ୍ଡିଆନ୍ସ, ଆମେ କଳା ଓଡ଼ିଶା କଳାର ମାଟି ବୋଲି କହନ୍ତି, କିନ୍ତୁ କଳାକାର ଆଜି ବହୁତ ଅବସ୍ଥାରେ ଅଛି। ତେଣୁ ଏଥିପ୍ରତି ଧ୍ୟାନ ଦେବି ମୋର ଆଶା, ମୁଁ ଏତିକି କହିବି ଆମ ଉମା ତରଫରୁ, ଆମ କଳାକାର ଆସୋସିଏସନରୁ ଆମେ କରିଛୁ। ତେଣୁ ଗଭର୍ଣ୍ଣମେଣ୍ଟ ଟିକେ ଆମ କଥାକୁ ଧ୍ୟାନ ଦେବେ, ସେଇଥିପାଇଁ ଆମେ ସବୁ ଆସିଛୁ। ଆମର ଦାବି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଆମେ ପତ୍ର ମାଧ୍ୟମରେ ଆମେ ସେଥିପାଇଁ ଏକତ୍ରିତ ହେଇଛୁ। ତେଣୁ ତାପରେ ଯାହା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ନମସ୍କାର, ଓଡ଼ିଆ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ ତରଫରୁ ସର୍ବପ୍ରଥମେ କରୋନା ପରିସ୍ଥିତିରେ ଆମେ ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀ ଗୀତ ମାଧ୍ୟମରେ ଅତି ମାର୍ଜିତ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳାକାରମାନଙ୍କର ଦୁଃଖ ଜଣାଇଥିଲୁ। ସେ ଗୀତ ପରେ ଆମକୁ ମାନ୍ୟବର ସାଂସଦ ଅନୁଭବ ମହାନ୍ତିଙ୍କ ତରଫରୁ ତାଙ୍କର ମଧ୍ୟସ୍ଥତାରେ ଆମକୁ ମୁଖ୍ୟମନ୍ତ୍ରୀ ଡକେଇଥିଲେ, ଆଉ ଆମେ ଆସି ଆମର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମ ପ୍ରିୟ ବବି ଭାଇ, ଆମ ସାଙ୍ଗରେ ବସି ଡିସ୍କସନ୍ କରିଥିଲେ। ସେ ତତ୍କାଳୀନ INPR ସଚିବ ସଞ୍ଜୟ ସିଂହଙ୍କ ସାଙ୍ଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା, ଆଉ ସେମାନେ ଆମ ଗୋଟେ ଦାବିପତ୍ର ରଖିଥିଲେ, ଆଉ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆପଣଙ୍କ କଥା ଅତି ଶୀଘ୍ର ବୁଝା ହେବ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ନିର୍ଦ୍ଦେଶ ଅଛି। କିନ୍ତୁ ଆଜିକୁ 18 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। କଳାକାରମାନଙ୍କୁ ସବୁବେଳେ ଅଣଦେଖା କରି ରହିଛନ୍ତି। ବର୍ତ୍ତମାନ କାଲିର ଗୋଟେ ଆଶ୍ଚର୍ଯ୍ୟଜନକ ନିୟମ ଲାଗୁ ହୋଇଛି, କଟକଣା ହଟା ହୋଇଛି, ଯେଉଁଥିରେ ଗୋଟେ ହଲ୍ ଭିତରେ, ସିନେମା ହଲ୍ ଯେଉଁଥିରେ କି 800ରୁ 1500 ଲୋକ ଲଗାଲଗି ହେଇ ବସି 3 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ମୁଭି ଦେଖିପାରିବେ, ଅଥଚ ଆମେ ଖୋଲା ଆକାଶ ତଳେ 500 ଦର୍ଶକଙ୍କୁ ନେଇ ମେଲୋଡ଼ି, ଭଜନ କିମ୍ବା କୌଣସି ଇଭେଣ୍ଟ କରିପାରିବୁନୁ। ଆର କାରଣ ପାଇଁ କାଲି ସମସ୍ତେ ଆମେ ଏକତ୍ରିତ ହେଇ 6 ଜଣଙ୍କୁ ଲେଟର୍ ଇସ୍ୟୁ କରିଥିଲୁ, ତାଙ୍କୁ ମେଲ୍ କରିଥିଲୁ। ପ୍ରଥମେ ତ ମହାମାନବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେଲ୍ କରିଛୁ, ତାର କପି ଆମେ ଆମର ସଂସ୍କୃତି ମନ୍ତ୍ରୀ ପାଣିଗ୍ରାହୀ ସାର୍ଙ୍କ ପାଖକୁ ମେଲ୍ କରିଛୁ, ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାର୍ଙ୍କ ପାଖକୁ, SRC ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କ ପାଖକୁ କରିଛୁ। କାରଣ ରିଲିଫ ବ୍ୟବସ୍ଥାରେ ଯେତେବେଳେ ସମସ୍ତଙ୍କର ପାଇଁ ଥଇଥାନ, ସମସ୍ତଙ୍କ ପାଇଁ ଅନୁଦାନ ଆସୁଛି, ଯେଉଁମାନେ ଅସୁବିଧାରେ ଅଛନ୍ତି ସମସ୍ତଙ୍କ କଥା ବୁଝା ହେଇଛି, କିନ୍ତୁ ନିଜ ସ୍ୱାଭିମାନକୁ ନେଇ କୌଣସି ସରକାର ଅନୁଦାନକୁ ଆଶା ନକରି ନିଜ ଟ୍ୟାଲେଣ୍ଟ ବଳରେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଯେଉଁ କଳାକାରଟେ ନିଜକୁ ସ୍ୱାବଲମ୍ବୀ କରିପାରିଛି, ତା ଗୋଡ଼ଟାକୁ ହାଣି ଦିଆଯାଇଛି କରୋନା ପରିସ୍ଥିତିରେ, ତାକୁ ଆହୁରି ନାକାମ କରିଦିଆଯାଉଛି। ଯେତେବେଳେ କଳାକାରମାନେ ଓଡ଼ିଶାର ମୁକୁଳା ସାଜି ସାରା ବିଶ୍ୱରେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଶଂସିତ କରି ଆସିଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ରାଜନେତାମାନଙ୍କୁ ଇଲେକ୍ସନ୍ ଟାଇମ୍ରେ ପଡ଼େ, କୌଣସି ଗୋଟେ ଭଲ ମେସେଜ୍ର ପ୍ରଚାର ପ୍ରସାର, ପାଠ ପଢ଼ା ପାଇଁ ହେଉ, ଶିକ୍ଷା ଉଦ୍ଦେଶ୍ୟରେ ହେଉ, ନିଶା ନିବାରଣ ପାଇଁ ହେଉ, ଯାହା ପାଇଁ ବି ହେଉ, ସେମାନେ ଆମକୁ ୟୁଜ୍ କରି ଆସିଛନ୍ତି, କିନ୍ତୁ ଆମ କଥା କୌଣସି ପ୍ରକାର ଶୁଣିନାହାନ୍ତି। ଭଜନ, ମେଲୋଡ଼ି ଏବଂ ଅନ୍ୟାନ୍ୟ କଳା ପ୍ରଦର୍ଶନ କରି ଯେଉଁମାନେ ଚଳୁଛନ୍ତି, ଯଦି ଆମକୁ 2 ବର୍ଷ ହେଲା ହାତ ବାନ୍ଧି ବସେଇ ଦିଆଯାଇଛି, ତାହେଲେ ସରକାର ଆମକୁ ଆନ୍ସର୍ ଦିଅନ୍ତୁ ଯେ ଆମର ଏଇ ଯେଉଁ ବହୁ ସଂଖ୍ୟକ କଳାକାରମାନେ ରହିଲେ ସେମାନଙ୍କର ବଞ୍ଚାଇବାର ବିକଳ୍ପ ପନ୍ଥା କ'ଣ ସରକାର ଚିନ୍ତା କରିଛନ୍ତି। ଆମେ ସମସ୍ତେ ଏକତ୍ରିତ ଭାବରେ ଆଜି ସବୁ ଡିପାର୍ଟମେଣ୍ଟକୁ ବୁଲିଛୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସେସ୍ରେ ବି ଦେବୁ ଆସିଛୁ, ପ୍ରିୟ ବବି ଭାଇ ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ପାଖରେ ଆମେ ଆମର ଗୁହାରି ଜଣାଇବୁ, ଆମେ ଏମିତି ଗୁହାରି ଜଣାଉଥିବୁ। ଆଉ ଆମେ ଯେହେତୁ ମାର୍ଜିତ, ଆମେ କଳାକାରମାନେ ସବୁବେଳେ ଗୋଟେ ନିରୀହ ମନ, ଆମେ କେବେ ନିଆଁ ଜାଳିପାରିବୁ ନାହିଁ, ଆମେ ରାସ୍ତା ରୋକ କରିପାରିବୁ ନାହିଁ, ଦୋକାନ ବଜାର ବନ୍ଦ କରିପାରିବୁ ନାହିଁ, କିଛି କରିପାରିବୁ ନାହିଁ, କିନ୍ତୁ ଆପଣମାନେ ଯଦି ଏଇଥରକ ସମସ୍ତଙ୍କୁ ଦେଖି ଆମକୁ ଅଣଦେଖା କରିବେ, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ।